ମୟୂରଭଞ୍ଜର ଝିଅ ଅର୍ପିତା ହେଲେ ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍। ବଣ ଜଙ୍ଗଲ, ପାହାଡ଼ ପର୍ବତ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କ ଏକମାତ୍ର ଝିଅ ହେଉଛନ୍ତି ଅର୍ପିତା ଦାସ। ଅର୍ପିତା ଅପେରା ମିସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇଛନ୍ତି। ବାରିପଦାର ଝିଅ ଜାତୀୟ ସ୍ତରରେ ଜିଲ୍ଲାର ଟେକ ରଖିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଉଛି। ରାଗଧାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ ସିଏ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଏବଂ ମଡର୍ଣ୍ଣରେ ସେ ପାରଙ୍ଗମ ଅଟନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସିଏ। ତେବେ ରବିବାର ଦିନ ଅନଲାଇନ୍ ମାଧ୍ୟମରେ ଅପେରା ମିସ୍ ଇଣ୍ଡିଆର ହୋଇଥିବା ଗ୍ରାଣ୍ଡ ଫାଇନାଲରେ ଅର୍ପିତା ପ୍ରଥମ ରନର୍ସ ଅପ୍ ଭାବେ ଉତ୍ତୀର୍ଣ୍ଣ ହୋଇ ବିଜୟ ମୁକୁଟ ପିନ୍ଧିଛନ୍ତି। ତେବେ ଏଥିପାଇଁ ସେ ଜୋରଦାର ପ୍ରସ୍ତୁତ ହେଉଥିଲେ ବୋଲି କହିଛନ୍ତି ଅର୍ପିତା। ଏଥିପୂର୍ବରୁ ବାଲେଶ୍ୱର ହରିପ୍ଲାଜାଠାରେ ହୋଇଥିବା ଓଡ଼ିଶା ବ୍ଲାଇଣ୍ଡ ମଡେଲିଂ ପ୍ରତିଯୋଗିତାର ଅଡିସନ୍ 2019ରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ତାଙ୍କ କଳାର ଯାଦୁ ଦେଖାଇ ଅଡିସନରେ ଗ୍ରାଣ୍ଡ ଫାଇନାଲକୁ ଉନ୍ନୀତ ହୋଇଥିଲେ। ତେବେ ତାଙ୍କର ଏହି ସଫଳତା ପରିବାର ଓ ବାରିପଦା ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଗୌରବ ସୃଷ୍ଟି କରିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।